আগর মু কমপ্লিট করেছি আনসেঁট হিস্ট্রি রেফরেস বুকস মেডিয়াভাল হিস্ট্রি মডর্ণ হিস্ট্রি আজ আমি দেখা সমফরেস বুকস অফ ওড়শা হিস্ট্রি আগে রেফরেস বুকস জাঁয়া পূর্ণ আমি ওড়িশার কথা টিকি আলোচনা করা কথার অছি ওড়শা বাসী বড় সাে কড়িঙ্গরবাসী আমি ত্রিকিঙ্গরবাসী আমি কৌশলবাসী আমি তোষাড়সী আমি উৎকলবাসী তেপর ভাব ওড়শার বিভিন্ন নাম অ এবং ওড়িশার যে জোগ্রাফিকা লোকেসন অ তা আমি প্রথমে জাঁিনা ওড়িশার উত্তরের অবস্থিত বিহার ওশার দক্ষিণের অবস্থিত আন্ধ্রপ্রদেশ ওড়শার পূর্বে অবস্থিত বঙ্গোপসাগর এবং পশ্চিমের ମଧ୍ୟପ୍ରଦେଶ ତା ସହିତ ଓଡ଼ିଶାର ନର୍ଥ ଇଷ୍ଟ ଯାହାକୁ ଆମେ କହୁଛେ ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଅବସ୍ଥିତ ତେଣୁ ଆଜି ବିଶ୍ୱ ଦରବାରରେ ଓଡ଼ିଶା ପରିଚିତ ଆଜି ବିଶ୍ୱ ଦରବାର ଓଡ଼ିଶା କାହିଁକି ପରିଚିତ ଓଡ଼ିଶା ନିଜର କଳା ନିଜର ସଂସ୍କୃତି ନିଜର ପ୍ରଥା ନିଜର ପରମ୍ପରା ଲୋକରୀତି ଲୋକ ନିୟମ ପାଇଁ ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି আমি নিজক গৰ্ব অনুভৱ কৰিবা নিজক যেতিব আমি নিজৰ পৰিচয় দৌচু আমি ওড়িয়া বুলি এইাৰে কথাৰে কহিতি বাৰ মাছৰে তেৰ পৰ্ব আমি ওড়িয় কাহালি যি ওড়িয়া ভাষা লেখিদে খালি যি ওড়ীয়া ভাষা কওঁ কি ভাষা পঢ়ি দেওি তাক আমি ওড়ীয়া বুলি কয়া নাহি ওড়ি আমি কাহ না য ওড়শার অতীতর গর্কি গৌরান্বিত মনে করছেন যে ওষার ভবিষ্যৎপ্রাই কাজ করছেন তাড়া বলি ওড়িয়া বলি কহিবা এবং তা তাসে দেখা যাকে আমি কলিঙ্গ কৌচে কলিঙ্গ পুত্র আমি ক্ষিঙ্গের বীরপুত্র মানে আমি তে কথা আমার মহাভারতের বর্ণনা করা যাই কথা আমার পাণিনী ক্ষ আমার কৌটুল্য যাকে আমি কৌচে চাণক্য ଯାହାକୁ ଆମେ କହୁଛେ ବିଷ୍ଣୁଗୁପ୍ତ ଅର୍ଥଶାସ୍ତ୍ର ଯିଏ ରଚନା କରିଥିଲେ ସେ ମଧ୍ୟ କଳିଙ୍ଗର ବିଷୟରେ ବହୁ ଜିନିଷ ମଧ୍ୟ ବର୍ଣ୍ଣନା କରିଛନ୍ତି ତା ସହିତ ଆମେ ଦେଖୁଛେ ଯେତେବେଳେ ଆମ ମନକୁ ଆସୁଛି କଳିଙ୍ଗ କଥା ସେତେବେଳେ ଆସୁଛି ଟୁ ସିକ୍ସ ୱାନ୍ ବି ସି ଦ କଳିଙ୍ଗ ୱାର୍ ଅଜ୍ ବ୍ରୁକ୍ ଆଉଟ୍ ଯେତେବେଳେ କଳିଙ୍ଗ ଯୁଦ୍ଧ ହୋଇଥିଲା ଟୁ ସିକ୍ସ ୱାନ୍ ବି ସିରେ ଅଶୋକଙ୍କ ଯାହାକୁ ଆମେ କହୁଛେ ଦେବାନାଙ୍ଗ ପ୍ରିୟ ପ୍ରିୟଦର୍ଶୀ ମହାରାଜା ଅଶୋକ ଏବଂ ତା ସହିତ कलिंगर आउ वीरपुत्र आऊे वीरपुत्रिले नाम होती महामेघवाहन ऐर खार बेळ इ आज ज्या आम्ही ओडीशा कुचे तार पूर्व नाव सबु कळीची आगुरी त्यापे त्रिक त्रिक कण ना त्रिक जर शासक लेंद्र बर्मन ईटर्न किंगर एंड हि वाज द फास्ट रूलर ऑफ द ईस्टर्न गंग डायनेस्टी तापर पिला देखा ଉତ୍କଳ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ପ୍ରତ୍ୟେକ ବର୍ଷ ଆମର ଉତ୍କଳ ଦିବସ ପାଳନ କରାଯାଉଛି ନାଇଣ୍ଟିନ୍ ଥାର୍ଟି ସିକ୍ସ ଏପ୍ରିଲ ଫାଷ୍ଟ ଓଡ଼ିଶା ବିକେମ୍ ଡିକ୍ଲେ ଆଜ୍ ଏ ସେପରେଟ୍ ପ୍ରୋଭିନ୍ସ ଉଣେଇଶହ ଛତିଶ ମସିହା ଏପ୍ରିଲ ଏକ ତାରିଖରେ ଉତ୍କଳକୁ ବା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା ତାହା ସହିତ ସେ ଉତ୍କଳ କଥା ଆମର ଆଲୋଚନା କରିବା ରାମାୟଣ ମହାଭାରତ ତା ସହିତ ଆମର କାଳିଦାସଙ୍କର ମେଘ ଦୂତମରେ ରଘୁବଂଶରେ ବର୍ଣ୍ଣନା କରାଯାଇଛି ଏହି ଉତ୍କଳ କଥା ଯେଉଁ କାଳିଦାସଙ୍କୁ ଆମେ କହୁଛେ କ'ଣ ଦ ସେକ୍ସପିୟର ଅଫ୍ ଇଣ୍ଡିଆ ଭାରତର ସେକ୍ସପିୟର ଆଖ୍ୟା ଦିଆହେଇଛି କାହାକୁ ନା କାଳିଦାସଙ୍କୁ ତା ସହିତ ଆମେ ଦେଖିବା ତୋଷାଳୀ ଓଡ଼ିଶାର ପୂର୍ବ ନାଁ ମଧ୍ୟ ଥିଲା ତୋଷାଳୀ ଏବଂ ଯେତେବେଳେ ଅଶୋକ ଶାସନ କରୁଥିଲେ ସେହି ସମୟରେ କଳିଙ୍ଗର ରାଜଧାନୀ ଥିଲା ତୋଷାଳୀ ତାପରେ ଦେଖିବା ଆମେ ପିଲାମାନେ କୌଶଳ କୌଶଳ କଥା ଆମ ମନକୁ ଆସିଲେ ଯେତେବେଳେ ଗୁପ୍ତ ଯୁଗରେ ଶାସନ କରୁଥିଲେ ରାଜାମାନେ ନା ତୁମେ ମାନେ ଜାଣିଛ ଶ୍ରୀଗୁପ୍ତ ହୁଅନ୍ତୁ କି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହୁଅନ୍ତୁ କି ସମୁଦ୍ରଗୁପ୍ତ ହୁଅନ୍ତୁ କି କୁମାରଗୁପ୍ତ ହୁଅନ୍ତୁ ସେହି ସମୟରେ ସମୁଦ୍ରଗୁପ୍ତ କୌଶଳକୁ ପରାସ୍ତ କରିଥିଲେ ଏବଂ ସେହି ସମୟରେ କୌଶଳ ରାଜା ଥିଲେ ମହେନ୍ଦ୍ର এবং সেসব কৌশল কাহু কুয়া যা পিলা মানে দুই হাজার মশে ভারতবর্ষের তিন গোটি নয় রাজ্য আবিভাব হয়েছিল উত্থান হয়েছিল যা আমি কে ছশগগড় যাকে আমি কে ঝাড়খণ্ড যাকে আমি কুছি উত্তরাখণ্ড আজ যা প্রদেশ অলগা হয়েছে ছতিশগড় সেই মধ্যপ্রদেশর সহিত রায়পুর বিসপুর সম্বলপুর বলাঙ্গীর সুন্দরগড় এই জায়গা মানুষ কুয়া য কৌশল ଏବଂ ପିଲାମାନେ ଖାଲି ସେତିକି ନୁହେଁ ଆମର ଓଡ଼ିଶାର ଆଉ ଏକ ନାଁ ଅଛି ତୁମେମାନେ ଜାଣିଛ ଯାହାର ନାଁ ହେଉଛି ଓଡ଼୍ର ଓଡ୍ରରୁ ଓଡ଼ିଶା ଆସିଛି ବୋଲି କୁହାଯାଇଥାଏ ସେ ଓଡ଼୍ର କଥା ତ ଆମେ ଆଲୋଚନା କରୁଛୁ ପିଲାମାନେ ଆମର ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି ସରସ୍ଵତୀ ନଦୀର ଅବବାହିକାରେ ଗଢ଼ି ଉଠିଥିବା ଆମର ତିନୋଟି ମନ୍ଦିର ସେହି ସମୟରେ କୁହାଯାଉଥିଲା ବ୍ରହ୍ମପୁରାଣୀ ବର୍ଣ୍ଣନା କରାଯାଇଛି ପିଲାମାନେ ଅର୍କକ୍ଷେତ୍ର ଯାହାକୁ ଆମେ କହୁଛେ ବ୍ଲାକ୍ ପାଗଡ଼ା କୋଣାର୍କ ମନ୍ଦିର କୁହାଯାଉଛି ଯାହାକୁ ଶଙ୍ଖ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ ଟେମ୍ପଲ ତା ସହିତ ବିରଜା କ୍ଷେତ୍ର ମଧ୍ୟ କୁହାଯାଉଛି ଏବଂ ଏହି ତିନୋଟି ଜାଗା ଯାହାକୁ ଆମେ ଓଡ଼ିଶାର କୋଣେ ଅଣୁକୋଣରେ ଆଜି ଆମେ ଦେଖୁଛେ ମନ୍ଦିର ପିଲାମାନେ ଖାଲି ଯେ ଓଡ଼ିଶାକୁ ଏହି କଳିଙ୍ଗ ଉତ୍କଳ ତ୍ରିକଳିଙ୍ଗର କୌଶଳ ତୋଷାଳୀର ନାଁ ଦିଆ ତାହା ନୁହେଁ ଓଡ଼ିଶାକୁ ଯେଉଁମାନେ ନୂତନ ପରିଚୟ ଦେଇଛନ୍ତି ଓଡ଼ିଶାକୁ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚାଇଥିବା ଯେଉଁ ଇତିହାସ ପୁସ୍ତକ ଆମେ ଦେଖୁଛେ ଯେଉଁମାନେ ରଚନା କରିଛନ୍ତି ତାଙ୍କ ପାଖରେ ଆମେ ଚିରଋଣୀ ତା ସହିତ ଓଡ଼ିଶାର ବୀରପୁତ୍ରମାନେ ଓଡ଼ିଶାର ରାଜା ମହାରାଜାମାନେ ପିଲାମାନେ ତୁମେ ଜାଣିଥିବ ଚଡ଼ଗଙ୍ଗଦେବ ହୁଅନ୍ତୁ କି କପଳଦେବ ହୁଅନ୍ତୁ এটি খারবেল হুয়ু কি এটি আধুনিক যুগর কবি সূর্য বলদেবরথ হুতু কি বাসকবি ফকিরমোহন সেপতি হুঁতু এটি স্বভাব কবি গঙ্গাধর মেহর হুয়ু কি উৎকল কেশী হরকৃষ্ণ মাধব হুঁতু এটি উৎকাল মণি গোপন দাস হুঁতু কি উৎকাল গৌর মধুসূন দাস হুঁতু এমন সমস্ত ভূমিকা ওড়শা পাই আমি কেবেলে ভুলি পারা না যাকে যেত আমি গর্ব করছ আমার নিজেকে ओशा मटीर वीरपत्र रूपे जो जोटी जाऊे आमें तार पिचय दौ ओडिशा इतिहास विषय लिखिता अथर्स वैटर मान देखा प्रथम हो हिस्ट्री ऑफ ओडिशा थ्री अथर्स जहाँ डक्टर एनके साहू डक्टर पिके मिश्र आंड डक्टर जेके साहू थ्री अथर्स बुक्स हिस्ट्री ऑफ ओडिशा पिला माने सेकंड सेकेंड पिला माने कौन हिस्ट्री ऑफ ओडिशा पीसी दास पूर्णचंद्र दास जहाँ को पाने कह सेकेंड बुक थ्री हूँ ए स्टडी अफ हिस्ट्री अफ एसी प्रधान जहाँ कहे अतुल चंद्र प्रधान माय रेभट गुरु व्वान अफ माई इन्स्पिरेसन जे कि द्वारा प्रेरणा पाई बहु पे पढ़े ए स्टडी अफ हिस्ट्री अफ ओा चार हूँ हिस्ट्री अफ ओडिशा केसी पाणीग्राही কৃষ্ণচন্দ্র পাণিগ্রা তাপরে পিলামান মানে দেখব রে পলিটিক্যাল আন্ড কলচুরা হিস্ট্রি অফ ওড়শা এসকে পণ্ডা আমি কুমার পণ্ডা তাপরে লাস্ট আমি না ছরে হিস্ট্রি অফ ওডা ডবলু ডবলু হন্টর আন্ড্রু স্টারলিং জন বিমস আন্ড এন কে এই পুস্তক ছড়া আউ ওড়িশার ভৌগোলিক ओडिशा राजनीतिको ओडिशा आर्थिको ओडिशा सांस्कृतिको विषय रे ताहाले ओडिशा रेफरेंस ईयर तो माने बीके पब्लिकेशन दो तो माने किनी के मध्य पढि परिबो थैंक यू वेरी मच